ହନୁମାନ ଜୟନ୍ତୀରେ ମହାବୀରଙ୍କ ବିଶାଳ ପ୍ରତିମୂର୍ତ୍ତିର ଲୋକାର୍ପଣ। ଗୁଜରାଟ ସାରଙ୍ଗପୁରରେ ପ୍ରତିମୂର୍ତ୍ତିର ଲୋକାର୍ପଣ କଲେ କେନ୍ଦ୍ର ଗୃହମନ୍ତ୍ରୀ। 7 କିଲୋମିଟର ଦୂରରୁ ଦେଖିହେବ ସଙ୍କଟ ମୋଚନଙ୍କ ବିଶାଳ ପ୍ରତିମା। ଉଚ୍ଚତା 54 ଫୁଟ, ଓଜନ 30,000 କିଲୋଗ୍ରାମ। ମୂର୍ତ୍ତି ନିର୍ମାଣରେ ଖର୍ଚ୍ଚ ହୋଇଛି 6 କୋଟି ଟଙ୍କା। ପଞ୍ଚଧାତୁରେ ନିର୍ମିତ ହୋଇଛି ମହାବୀରଙ୍କ ମହାପ୍ରତିମା। ଗୁଜରାଟ ସାରଙ୍ଗପୁରରେ ପ୍ରଭୁ ହନୁମାନଙ୍କ ଏଭଳି ବିଶାଳ ପ୍ରତିମୂର୍ତ୍ତିର ଲୋକାର୍ପଣ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଜି ଦେଶର ବିଭିନ୍ନ ସ୍ଥାନରେ ହନୁମାନ ଜୟନ୍ତୀ ପାଳନ ହେଉଥିବା ବେଳେ ମହାବୀରଙ୍କ ବିଶାଳ ପ୍ରତିମୂର୍ତ୍ତିର ଲୋକାର୍ପଣ କରିଛନ୍ତି ଶାହା। ଗୁଜରାଟରେ ପହଞ୍ଚିବା ପରେ କଷ୍ଟଭଞ୍ଜନ ମନ୍ଦିର ଯାଇ ପ୍ରଭୁ ହନୁମାନଙ୍କ ପୂଜାର୍ଚ୍ଚନା କରିଥିଲେ। ଏହାପରେ ସମ୍ପୂର୍ଣ୍ଣ ବୈଦିକ ରୀତିନୀତି ଅନୁଯାୟୀ ପ୍ରତିମାର ଲୋକାର୍ପଣ କରାଯାଇଛି। ସାରଙ୍ଗପୁରରେ ପ୍ରତିଷ୍ଠା ହୋଇଥିବା ଏହି ବିଶାଳ ପ୍ରତିମୂର୍ତ୍ତିକୁ ଅଞ୍ଚଳବାସୀ ଶ୍ରଦ୍ଧାରେ ହନୁମାନ ଦାଦା ବୋଲି ଡାକନ୍ତି। ১৯০৫ ମସିହାରେ ଏଠାରେ କଷ୍ଟଭଞ୍ଜନ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ତେବେ ବିଶ୍ୱାସ ରହିଛି ଏଠାକୁ ଆସି ପ୍ରଭୁ ହନୁମାନଙ୍କ ପୂଜା କଲେ ଶନି ଦଶାରୁ ମୁକ୍ତି ମିଳିଥାଏ। ତେବେ ଏହି ଭବ୍ୟ ପ୍ରତିମୂର୍ତ୍ତି ଭାରତୀୟ ସ୍ଥାପତ୍ୟ କଳାର ଅଦ୍ଭୁତ ଉଦାହରଣ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଏହା ସହ ବିଶ୍ୱର କଲ୍ୟାଣ ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଗତବର୍ଷ ଏପ୍ରିଲ 16ରେ ଗୁଜରାଟ ମୋର୍ବିରେ 108 ଫୁଟ ଉଚ୍ଚର ବିଶାଳ ହନୁମାନ ପ୍ରତିମାକୁ ଲୋକାର୍ପଣ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।